ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆସନ୍ତୁ, ମୁଁ ଆଜି ଗୋଟେ କଦଳୀ ଭଣ୍ଡାରେ ଗୋଟେ ନୂଆ ରେସିପି ଆପଣମାନଙ୍କୁ ଦେଖେଇବି, କଦଳୀ ଭଣ୍ଡା ତରକାରୀ। ଆସନ୍ତୁ, ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲ୍ରେ ନୂଆ, ତାହେଲେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ପ୍ରତ୍ୟେକ ଦିନ ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ଏଠି କଟା କେମିତି ଭଲ ଭାବରେ ଭଣ୍ଡାକୁ ବାଗେଇ ଦେଇ କାଟି ଦେଇ ଦେଇଛି। ତାପରେ ମୁଁ ଏଠି କଟାକଟି କରି ନେଇ ଆସିଲି। ତାପରେ ଦେଖନ୍ତୁ, ମୁଁ ଆଗେ କଢ଼ାରେ ପାଣି ଦେଇ ଦେଇକି ସିଝେଇ ଦେବି ସେ ଭଣ୍ଡାଟାକୁ, ଯେଉଁ ଛୋଟ ଛୋଟ ସାଇଜ୍ରେ ପୁରା କୋଚେଇକି କାଟି ଦେଇଛି। ପୁରା ଛତୁ ଠାରୁ ଟେଷ୍ଟ ଲାଗିବ ଏଇଟା। ଦେଖନ୍ତୁ, ହଳଦୀ ଟିକେ ପକାଇ ଦେଇକି ଭଲ ଭାବରେ ଟିକେ ଢାଙ୍କି ଦେବା, ସିଝିବା ପର୍ଯ୍ୟନ୍ତ ଛାଡ଼ିଯିବା। ଦେଖନ୍ତୁ, ଆମେ ଟିକେ ସିଝିକି, ଦେଖନ୍ତୁ, ଆମର ଏଠି ଭଣ୍ଡା ସିଝି ଆଇଲାଣି। ଆବେକୁ ଏବେ କାଢ଼ିଦେବା ଥାଳିକୁ। ଦେଖନ୍ତୁ, ଏଠି ଭଣ୍ଡା ସିଝି ଯାଇଛି। ତାପରେ ୟାକୁ ଆମେ ଚିପୁଡ଼ି ଦେବା। ଦେଖନ୍ତୁ, ପୁରା ସିଝି ଯାଇଛି ଭଲ ଭାବରେ, କାହିଁକିନା ୟା କଷା ପାଣିଟା ଆମର ବାହାରିଯିବ। ତାପରେ ମୁଁ ଏଥିରେ ଗୋଟେ କଢ଼ା ବସାଇ ଦେଇଛି, ତେଲ ଅଳ୍ପ ନେଇଗଲି। ତାପରେ ମୁଁ ଯେଉଁ କଟା ଆଳୁ ଛୋଟ ଛୋଟ ସାଇଜ୍ରେ, ଦେଖନ୍ତୁ, ଛତୁରେ ଯେମିତି ପକାନ୍ତି ସେମିତି ଆଳୁ କାଟିବେ। ଭଲ ଭାବରେ ଟିକେ ଲୁଣ ପକାଇକି, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇକି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଢାଙ୍କି ଦେଲା ପରେ ଆଳୁ ଆମର ଏପଟରେ ହେଉଥିବ, ଆମ ଏପଟେ ଯେଉଁ ଭଣ୍ଡା ରଖିଥିଲେ ଥଣ୍ଡା ହେଇଗଲାଣି। ଆମେ ଏକୁ ଚିପୁଡ଼ି ଦେବା ଏବେ ହାତରେ, କାହିଁକିନା ଏଥିରେ କଷ ପାଣିଟା ଯେଉଁ ବାହାରିଯିବ, ଆଉ ଏତେ କଷା ଲାଗିବନି ଆଉ ବହୁତ ଟେଷ୍ଟ ଲାଗିବ ଏଇଟା। ଦେଖନ୍ତୁ, ଆପଣମାନେ ବି ଘରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଛତୁ ବି ୟା ସହିତ ଛତୁ ତରକାରୀ ବି ଫିକା ପଡ଼ିଯିବ। ଦେଖନ୍ତୁ, ଆମର ଏଠି ମୁଁ ଭଲ ଭାବରେ ଚିପୁଡ଼ିକି ରଖିଦେଲି। ତାପରେ ଦେଖନ୍ତୁ, ଆମର ଏପଟେ ଆଳୁ ବସେଇଥିଲି। ଦେଖନ୍ତୁ, ଆଳୁ ହେଇ ଆସିଲାଣି। ଦେଖନ୍ତୁ, ଆଳୁ ଆମର ଏଠି ପୁରା ସନ୍ତୁଳି ହେଇଗଲା ତେଲରେ। ତାପରେ ଆମେ ଯେଉଁ ରଖିଥିଲେ ତାକୁ ଟିକେ ସନ୍ତୁଳି ଦେବା ଭଲ ଭାବରେ। ସେ ତେଲରେ ଅଛି, ତେଲ ଅଛି, ସେଇ ତେଲରେ ଭଲ ଭାବରେ ଟିକେ ସନ୍ତୁଳି ଦେବା। ଦେଖନ୍ତୁ, ଆମର ଏଠି ସନ୍ତୁଳି ହେଇଗଲା ପୁରା ଭଲ ଭାବରେ। ମୁଁ ଏଠି ସନ୍ତୁଳିକି ରଖିଦେଲି, ଅଳ୍ପ ହେଇଗଲା ଦେଖୁଛନ୍ତି। ତାପରେ ମୁଁ ଏଇ କଢ଼ାରେ ଅଳ୍ପ ତେଲ ଦେଇଦେମି। ମସଲା ଏଥିରେ ଆମେ ଦେବା ଅଦା। ଦେଖନ୍ତୁ, ଅଦା, ମୁଁ ଏଠି ପିଆଜ, ଏଠି ଡାଲଚିନି କାଠି, ଅଳେଇଚ ବି ପକାଇ ଦେଇଛି ଦୁଇଟା, ରସୁଣ। ତାପରେ ଏଠି ଦେଖନ୍ତୁ, ଡାଲଚିନି କାଠି ପକାଇଦେଲି। ଏହାକୁ ଭଲ ଭାବରେ ଟମାଟୋ ଦୁଇଟା ପକାଇକି ଭଲ ଭାବରେ ଭାଜି ନେବି। ଆଉ ୟାର ଗୋଟେ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଥିରେ ମୁଁ ଗୋଟେ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେମି। ଆଉ ଏଇଭଳି କରି ଥରେ ଭାଜିକି ପେଷ୍ଟ କରିବେ, ତରକାରୀରେ ଦେବେ ଏଇ ମସଲା, ବହୁତ ହି ବଢ଼ିଆ ଲାଗିବ। ଆଉ ୟାର ଗୋଟେ ଟେଷ୍ଟ ଅଲଗା। ଦେଖନ୍ତୁ, ମୁଁ ଏଠି ମସଲା ଭଲ ଭାବରେ କଷିଦେଲିଣି। ମସଲା କଷି ହେଇଗଲା। ତାପରେ ମୁଁ ଏଥିରେ ଯେଉଁ ଛତୁ ରଖିଥିଲି, ନା ଛତୁ ସରି, ଏଇ ଯେଉଁ ଭଣ୍ଡା ରଖିଥିଲି ସିଝେଇକି ସନ୍ତୁଳିକି, ଆଳୁ ଭଣ୍ଡା, ତାକୁ ଆମେ ଭଲ ଭାବରେ କଷି ଦେଇକି ମୁଁ ଏଥିରେ ପାଣି ଆଡ଼୍ କରିଦେବି ଯେତିକି ଦେବା କଥା। ବେଶୀ ପାଣି ଦେବାନି, କାହିଁକିନା ବେଶୀ ଝୋଳ ରଖନ୍ତିନି, ଅଳ୍ପ ଟିକେ ଝୋଳ ରଖିବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆମର ଏଠି ଭଣ୍ଡା ତରକାରୀ। ଆପଣମାନେ ନିଶ୍ଚିତ ଥରେ ଘରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏତେ ସୁନ୍ଦର ଲାଗିବ, ଆପଣମାନେ ନିଶ୍ଚିତ ଘରେ ବନେଇକି ଦେଖିବେ।